ମାଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥାଏ ସେତେବେଳେ ମା କହେ ଚୁପ୍ ହେଇ ଯା ରେ ଧନ ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଛଟ ହଉଥାଏ ସେତେବେଳେ ମା କହେ ଖାଇଦେ ଖାଇଦେ ନହେଲେ ଖାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଆମେ ଏକ ଗାଉଁଲି କଳାକାର ଯେଉଁଟାକି ବଣମଲି ବଣର ଫୁଟି ମହୁଳିଯିବା ପରିସ୍ଥିତିରେ ଆମେ ଆସି ପହଞ୍ଚିଲୁ। ସେ ଓଡ଼ିଶାର ଯାତ୍ରା ଜଗତର ଯେ କଳାକାର ଯେ ସୁବାସ ବେହେରା ଏବେ ସେ ସ୍ୱର୍ଣ୍ଣମହଲରେ ହିରୋ ରୋଲ୍ କରୁଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚୁ ଯେ ତାଙ୍କୁ ଦେଖିବା ତାଙ୍କଠୁ କିଛି ଅବୁଲା କଥା ଯେ ସାରା ଓଡ଼ିଶା ସାରା ସେମାନେ ସେ ବୁଲୁଛନ୍ତି କିନ୍ତୁ ତାଙ୍କର ଗୋଟେ ଡାଇଲଗ୍ ଆଉ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଯେ କ'ଣ ତାଙ୍କ ଜୀବନକାଳ ଭିତରେ ସେ ଅନୁଭୂତି ତାଙ୍କର ସାଉଣ୍ଟିଛନ୍ତି ସେ ଅନୁଭୂତି ନେଇକି କିଛି ଆମ ପାଖରେ ମତ ରଖିବେ। ମୁଁ ସୁବାସ ବେହେରା ଘର ମୋର ଏଇ ପାଖରେ ଘର ନା ଚୁଳୁନ୍ଦା ଗାଁ ନା। ମୁଁ ଆଜି ଆମ ଅଞ୍ଚଳର ଏ ଯେଉଁ ଢୋଲ ବାଦକ ସଂଘ ଯେଉଁ କମ୍ପିଟିସନ୍ ଚାଲିଛି ସେଠି ମୁଁ ଗେଷ୍ଟ ହେଇକି ଆସିଥିଲି ଯେ ଏମିତି ଗୋଟିଏ ଢୋଲ ବାଦକର ଆରେଞ୍ଜମେଣ୍ଟ ବୋଧେ ଓଡ଼ିଶାରେ ମୁଁ ପ୍ରଥମ ଦେଖୁଛି ଏଭଳି କମ୍ପିଟିସନ୍। ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ଗୌରବର ବିଷୟ ଯେ ଏଠି ଲୋକଙ୍କର କଳାକାରମାନଙ୍କର ମନୋବଳ ଯାହା ଅଛି ଏଇଟା ଚାନ୍ଦବାଲି ମାଟି ଏ ମାଟିରେ କଳାକାରଙ୍କ ମନୋବଳ ଯାହା ଅଛି ଏମାନେ ଏଇଭଳିଆ ଇଭେଣ୍ଟକୁ ନେଇକି ଜିଲ୍ଲାସ୍ତରୀୟ ହଉ ରାଜ୍ୟସ୍ତରୀୟ ହଉ ନେଇକି ପହଞ୍ଚେଇବୁ ବୋଲିକି ଆଜି ଏଇଭଳି ଗୋଟେ ଫଙ୍କସନ୍ରେ ଆମେ ସମସ୍ତେ ଶପଥ ନେଇଛୁ। ଏ ଠାକୁରଙ୍କୁ ଆଶା କରୁଛି ଏ ଇଭେଣ୍ଟ ଏ ଢୋଲ ବାଦକ ଇଭେଣ୍ଟ ବହୁତ ଆଗକୁ ଯାଉ। ଆଜିକି 30 ବର୍ଷ ହେଇଯିବ ଯାତ୍ରା ମଞ୍ଚରେ ମୁଁ କାମ କଲିଣି। ସମ୍ମାନିତ ଓଡ଼ିଶାର ବହୁ ମଞ୍ଚରେ ଆମକୁ ସମ୍ମାନିତ କରାଯାଇଛି ଯେ ବର୍ତ୍ତମାନ ସୁବାସ ଆଉ ଯେ ଗୋଟେ କୌଣସି ଯାତ୍ରାପାଟର କଳାକାର ହେଇକି ନାହିଁ ସୁବାସ ବେହେରା ଗୋଟେ ଅନୁଷ୍ଠାନ ହେଇଗଲେଣି। କିଛି ଅନୁଷ୍ଠାନର ଦାୟିତ୍ୱ ବି ତାଙ୍କ ଉପରକୁ ଆସିଲାଣି ତେଣୁ ଓଡ଼ିଶାର ଯାତ୍ରା କଳାକୁ ଆଉ କେତେ ବର୍ଷ ରହିବି ତା'ର ଭରସା ଗ୍ୟାରେଣ୍ଟି ମୁଁ କହିବି। ତଥାପି ମଲାଯାଏ ଏ ପାଉଡ଼ର ଏ ରଙ୍ଗ ମୁଁ ଲଗେଇଥିବି ଯେତେବେଳେ ସେ ମଞ୍ଚ ଉପରେ ଜୀବନ ଚାଲିଯିବ ସେଇଟା ହିଁ ମୋ ପାଇଁ ଗର୍ବ ଖୁସି ବିଷୟ ହେଇଛି। ପାଣି ବୋତଲ ମାଡ଼ ହେବା ଆଜିର ସମୟରେ ଗୋଟେ ନୂଆ କଥା ନୁହେଁ ଏଇଟା ଗୋଟେ ସିଷ୍ଟମ ପଡ଼ିକି ଟ୍ରାଡ଼ିସନ ପଡ଼ିଗଲାଣି ଏଇଟା ବଡ଼ କଥା ନୁହେଁ ଯେ ସେତେବେଳେ ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି ମୁଁ ଦେଖିଥିବା ଅନେକ କଳାକାରଙ୍କର ଅଭିନୟ ଅନେକ ଖଳନାୟକଙ୍କର ଅଭିନୟ ଅନେକ ଖଳନାୟିକାଙ୍କର ଅଭିନୟ ଦେହ ତତେଇ ଦିଏ। ମୁଁ ଅନେକ ଲୋକଙ୍କୁ ଟେକା ପେଣ୍ଡାଲକୁ ଟେକା ମାରିଯିବି ଗୁଡ଼ି ମାରିଛି। ଏବେ ତ ପାଣି ବୋତଲ ଏବେକାର ଲାଗୁଛି ଯେମିତି ଜଣେ ପାଣି ବୋତଲ ଫୋପାଡ଼ିଛି ଆଉ ଯେଉଁ ରେକର୍ଡିଂ କରୁଛି ପ୍ରି ପ୍ଲାନିଂ ହେଇଛି ହେଲା କି ଯେ ସେ ଅଭିନେତା ତା'ର ଅଭିନୟର ଯେତିକି ଦମ୍ ନଥାଏ ସେ କାହିଁର ଯେତିକି ଦମ୍ ନଥାଏ କିନ୍ତୁ ଇଏ ବେଶୀ ଆଉ ସୋସିଆଲ ମିଡ଼ିଆ ବେଶୀ ସୋ କରିବ କାହିଁ ହେଲା କି ଯେ ସେମିତି ଆଉ ଅଭିନୟ କାହିଁ ଆଜିର ଅଭିନେତା ଭିତରେ ମୁଁ ଦେଖି ପାରୁନି ଯେ କି ପାଣି ବୋତଲ ମାଡ଼ ହେବ ଚେୟାର ମାଡ଼ ହେବ ହେଲା ଏଇଟା ଗୋଟେ ପ୍ଲାନିଂ ହେଇଗଲାଣି ଯେ ଚେୟାର ପକେଇଦେଲେ ହିଟ୍ ହେଇଯିବ ପାଣି ବୋତଲ ପକେଇଦେଲେ ହିଟ୍ ହେଇଯିବ ସେସବୁକୁ ସୁବାସ ବେହେରା କେବେ ବିଶ୍ୱାସ କରିବନି ନା। ସୁବାସ ବେହେରା ହେଉଛି ପଙ୍କରୁ ଯାଇଥିବା ପଦ୍ମଟେ ତେଣୁ ଯିଏ ପଙ୍କକୁ ବିଶ୍ୱାସ କରୁଛି ସିଏ ଏ ରଗଡ଼ା ଗୁଡ଼ି ପଥରକୁ କେବେ ବିଶ୍ୱାସ କରିବନି। ସିଏ ଆମେ ଖାଲି ଡିମାଣ୍ଡ କରିଦେବା ପ୍ରୋତ୍ସାହନ ରାଶିଟା ଦେବାର ଉପାୟ ରାସ୍ତାଟା କ'ଣ ସେ ରାସ୍ତାଟା ଆମେ ଖୋଜି ବାହାର କରିବା ଉଚିତ ନା ଆମେ ଜଣଙ୍କୁ ପ୍ରୋତ୍ସାହନ ଦେବା କେମିତି ଦେବା ଯଦି ତା ଭିତରେ କିଛି ଅଛି ଯଦି ତା ଭିତରେ କିଛି ଆର୍ଟ କ୍ୟାରେକ୍ଟରିଷ୍ଟିକ୍ ଅଛି ଆମେ ଦେଖିଲେ ତେଣୁ ସ୍କୁଲ ସ୍ତରୀୟ ଆମେ ପ୍ରଥମେ ଯାଉଛନ୍ତି ଛୋଟ ଶିଶୁ ପାଖରୁ ଯାଉଛନ୍ତି ଆମେ ସ୍କୁଲ ସ୍ତରୀୟ ଯାଉଛୁ ସ୍କୁଲ କଲେଜ ସ୍ତରୀୟ ଯାଉଛନ୍ତି କଲେଜ ମାନେ ୟୁନିଭର୍ସିଟିକୁ ଯାଉଛନ୍ତି ସେ ସ୍ତରୀୟ ତ ମାନେ ପ୍ରୋତ୍ସାହନ ବହୁତ ଅଛି ସରକାରୀ ପ୍ରୋତ୍ସାହନ ବହୁତ ଅଛି ସେଥିପାଇଁ ତ ମାନେ ଓଡ଼ିଶା ସଂଗଠନ ଏକାଡେମୀ ଅନେକ ବସିଛି ହେଲା କି ପ୍ରୋତ୍ସାହନ ରାଶି ବହୁତ ଦିଆହେଉଛି କିନ୍ତୁ ତା ଭିତରେ ଗୋଟେ ଜିନିଷ ଅଛି ଯେ ଆକ୍ଚୁଆଲି ଯାହା ଭିତରେ ଅନ୍ତର୍ନିହିତ କଳା ଅଛି ସେ ପିଲାଟି ସୋ ହେବା ପାଇଁ ଯେଉଁ ରାସ୍ତା ଦରକାର ସେ ରାସ୍ତାରେ ସେ ଖୋଜି ପାଉନି। ଭାବୁଛି ଏବେକାର ସୋସିଆଲ ମିଡ଼ିଆ ଆସିଲା ପରେ ସେ ରାସ୍ତା ଆପେ ଆପେ ବାହାରିଗଲା ଯେମିତି ରାତାରାତି ବେଙ୍ଗଲର ଜଣେ ସିଙ୍ଗର ହେଇଗଲେ ଉପରକୁ ପଳେଇଗଲେ ଏମିତି ଅନେକ ମାନେ ଯାହା କହନ୍ତି ବଣମଲି ଅଛନ୍ତି ଯିଏକି ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ସରକାରଙ୍କ ଦୃଷ୍ଟି ଗୋଚର କରୁଛି ହଁ ଏଇ ବ୍ୟାଗ ଆଉଛି ଏହା ଶୁଣୁଛି ଏହା କରୁଛି ରାତାରାତି କୋଟିପତି ବି ହେଇଯାଉଛନ୍ତି ଏମିତି ତା ପ୍ରତିଭାକୁ ଆପଣ କିଏ ଲୁଚେଇ ପାରିବେନି ପ୍ରତିଭା ଯେଉଁଠି ଥିଲା କାହିଁ ପ୍ରତିଭା ଫୁଟିକି ବାହାରିବ ଆଜିର ଦୁନିଆରେ ପ୍ରତିଭାକୁ କିଏ ଲୁଚେଇକି ରଖିପାରିବେନି ସରକାର ନ ଦିଅନ୍ତୁ। ନାଟକ ଏବେ ଚାଲିଛି ଭାରି ଚର୍ଚ୍ଚାର ନାଟକ ଚାଲିଛି କେତେ ଦୁଃଖ ଦେବୁ ଦେରେ କାଳିଆ ଯେ ମୁଁ ସେଥିରେ ମାନେ ଫାଦର ରୋଲ୍ କରିଛି ଏଟା ହେଉଛି ସ୍ୱର୍ଣ୍ଣମହଲ ଅପେରା ସ୍ୱର୍ଣ୍ଣମହଲର
ନାଟକ ଏ ବର୍ଷ ନାଟକ କେତେ ଦୁଃଖ ଦୁବୁ ଦେହରେ କାଳେ ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନା ନାଟକ ବି ଗୀତ ବି ସେ ନିଜେ ଲେଖିଛନ୍ତି ସେ ଗୀତ ବି ବହୁତ ମାନେ ଭାଇରାଲ୍ ହେଇଛି ଗୀତ ତା'ର ଗୀତ 3 ମାସ ଭିତରେ ମାନେ 4 ବିଲିୟନ୍ସ ପଳେଇଗଲାଣି ଜର୍ସ ପଳେଇଗଲାଣି ତେଣୁ ସେ ବହୁତ ଆକର୍ଷିତ ଯାଇଛି ସେ ନାଟକର ଚର୍ଚ୍ଚିତ ସଳାପ ଯେ ମା କେବେ ମିଛ କହିନି ସେ ସଳାପ ବି ମାନେ ବହୁତ ଚର୍ଚ୍ଚିତ ହେଇଛି ସେ ନାଟକ ଡାଇଲଗ୍ ହେଉଛି ମା ମା ଠାରୁ ବଳି ସୁନ୍ଦର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ ମା ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେ ମା ମା କେବେ ମିଛ କହେ ମାଟାକୁ ମିଛ କହି ଆସେନି ହଁ ମା ମିଛ କହେ ମିଛ କହେ ମା ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ ଯେତେବେଳେ ତା ଛୁଆଟା ରାହା ପଟେଇ କାନ୍ଦୁଥାଏ ସେତେବେଳେ ମା କହେ ଚୁପ୍ ଏଇ ଯାରେ ଧନ ତୋତେ ଆକାଶର ଜହ୍ନ ଆଣିକି ଦେବି ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ ସେତେବେଳେ ମା କହେ ଖାଇଦେ ଖାଇଦେ ନହେଲେ ଖାଉ ଆସି ତୋର ସବୁ ଖାଇବା ଖାଇଦବ ସେତେବେଳେ ମା ମିଛ କହେ ସେତେବେଳେ ଛୁଆଟା ଶୁହେ ନାହିଁ ସେତେବେଳେ ମା କହେ ଶୋଇ ପଡ଼ରେ ଧନ ନହେଲେ ତୋତେ ବାଇଆ ଆସି ନେଇଯିବ ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ 3 ଗୁଣ୍ଡା ଖାଇଛୁ ଆଉ 2 ଗୁଣ୍ଡା ଖାଇଦେଲ ବାପା ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ ସଂସାରର ଆନନ୍ଦ ଥାଏ ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ ଏଇଥିଲା ଏଇ ଡାଇଲଗ୍ଟା ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି ସୂଚନା ଟିଭି।